ଗୀତ ଗାୟିକା ପଦ୍ମିନୀ ଦାଦା। ଆଜି ଫେର୍ ଗୋଟିଏ ଗୀତ ଆମେ ଲୋକଗୀତ ଯେନ୍ଟାକି ବିହାଘରିଆ ଶୈଳୀରେ ଆମେ କରିଛୁଁ, ଯେନ୍ ଗୀତ ରେକର୍ଡ଼ିଂ ହେଇଛେ ଆରାର ଷ୍ଟୁଡ଼ିଓରେ ଆଉ ବି ସି ଭାଇ ରେକର୍ଡ଼ିଂ କରିଛନ୍। ଏ ଗୀତ୍କେ ଲେଖିଛନ୍ ଗୁରୁଶ୍ରୀ ରତନ କୁମାର ପୂଜାରୀ, ଆଉ ତା ସ୍ୱର ଦେଇଛନ୍ ଆମର କମଲେଶ ଭାଇ, କମଲେଶ ଚକ୍ରବର୍ତ୍ତୀ। ଆଉ ଗୀତ୍କେ ତିଆରି କରିଛନ୍ ମୁକୁନ୍ଦ ପ୍ରସାଦ ମିଶ୍ର। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ମୋତେ ଆଜି ଗାଇକରି ବହୁତ ଭଲ ଲାଗିଛେ, ଆଉ ବିହାଘରେ ସମସ୍ତେ ନାଚିବେ ଗୀତ ଶୁଣିକରି ବୋଲି ମୋର ଆଶା ଆଉ ବିଶ୍ୱାସ। ଏନ୍ତା ସବୁବେଳେ ମୋତେ ଆଶୀର୍ବାଦ ଦେଇଥାଉ ଆଉ ମୋତେ ଉତ୍ସାହିତ କରୁ। ଜୁହାର।